ଓଡ଼ିଆ ଅଭିନେତା ସାପ୍ଲିନ୍ ମିଶ୍ରଙ୍କ ବାପା ଓ ମା ମଧ୍ୟ ଜଣେ ଜଣେ କଳାକାର ଅଟନ୍ତି। ତେବେ ସେମାନେ କିଏ ଓ କେଉଁଥିରେ ଅଭିନୟ କରିଛନ୍ତି ଜାଣିବାକୁ ଚାହୁଁଥିଲେ ଆମର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଓଡ଼ିଆ ଟେଲି ଇଣ୍ଡଷ୍ଟ୍ରିର ଆଗଧାଡ଼ିର ତଥା ଲୋକପ୍ରିୟ କଳାକାର ହେଉଛନ୍ତି ସାପ୍ଲିନ୍ ମିଶ୍ର, ଯାହାଙ୍କୁ କି ଆପଣମାନେ ବହୁତ ସାରା ସିରିଏଲ୍, ଟେଲିଫିଲ୍ମ ଏବଂ ମ୍ୟୁଜିକ୍ ଭିଡ଼ିଓ ମାନଙ୍କରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଆଜିର ଏ ଭିଡ଼ିଓରେ ସାପ୍ଲିନ୍ଙ୍କର ରିଅଲ୍ ଲାଇଫ୍ ଆଣ୍ଡ ରିଅଲ୍ ଲାଇଫ୍ ଫ୍ୟାମିଲି ବିଷୟରେ କଥା ହେବା। ଆପଣମାନେ ତ ଜାଣିଥିବେ ସାପ୍ଲିନ୍ ଏକାଧାରରେ ଭଲ ଆକ୍ଟର୍ସ ଆଣ୍ଡ ଭଲ ସିଙ୍ଗର ମଧ୍ୟ ଅଟନ୍ତି। ତେବେ ସାପ୍ଲିନ୍ଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା ତେବେ ସେ ବାୟୋଟେକ୍ନୋଲୋଜିରେ MSc କରିଛନ୍ତି। ତେବେ ସାପ୍ଲିନ୍ ହେଉଛନ୍ତି ତାଙ୍କ ବାପା ଓ ମାଙ୍କର ଏକମାତ୍ର ପୁତ୍ର ସନ୍ତାନ ଏବଂ ସାପ୍ଲିନ୍ଙ୍କର ବାପା ହେଉଛନ୍ତି ଦେବେନ୍ଦ୍ର ନାରାୟଣ ମିଶ୍ର ଏବଂ ମା ହେଉଛନ୍ତି ସଂଯୁକ୍ତା ମିଶ୍ର। ତେବେ ଉଭୟ ମଧ୍ୟ ଜଣେ ଜଣେ କଳାକାର ଅଟନ୍ତି। ତେବେ ସାପ୍ଲିନ୍ଙ୍କର ବାପା ଓ ମା ହେଉଛନ୍ତି ଯାତ୍ରା ଜଗତର ଦୁଇ ଆଗଧାଡ଼ିର କଳାକାର। ଏହା ସହିତ ସାପ୍ଲିନ୍ଙ୍କର ବାପା ଦେବେନ୍ଦ୍ର ନାରାୟଣ ମିଶ୍ର ଆମ ଅଲିଉଡ଼ର ମଧ୍ୟ ଜଣେ ଜଣାଶୁଣା କଳାକାର ଅଟନ୍ତି। ତେବେ ବର୍ତ୍ତମାନ ସମୟରେ ସାପ୍ଲିନ୍ଙ୍କର ବାପା ଜି7ର ପପୁଲାର ମେଗା ଧାରାବାହିକ ସାଥୀ ସାତ ଜନମର ସିରିଏଲରେ ମୁଖ୍ୟ ଅଭିନେତା ଦେବଙ୍କର ବଡ଼ ବାପା କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଏହା ସହିତ ସେ ନାଥାଲୋଜିକାଲ ସିରିଏଲ ମହାଲକ୍ଷ୍ମୀ, ଓଡ଼ିଆ ଟେଲିଫିଲ୍ମ ସୁନା କି ବୋହୂ, ଜଗା ମୋ ଜଗତ ଜିତା ପ୍ରଭୃତି ସିନେମାରେ ମଧ୍ୟ ନଜର ଆସି ସାରିଛନ୍ତି ସାପ୍ଲିନ୍ଙ୍କର ବାପା। ତେବେ ଆପଣମାନଙ୍କୁ ସାପ୍ଲିନ୍ଙ୍କର ପରିବାର କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।